हाय फ्रेंड्स, मैं तापस चांद क्रिएशन ऑफिशियल आपन स्वागत करुँची। तो आज मु गोटे वीडियो आपण मानू शेयर करी। वीडियोटी आम यात्रा शिफ्टिंग वीडियो। आम छत्तीसगढ़ रु यात्रा सारी बर्तमान सोनपुर जीवाई आमर से 5 राति प्रोग्राम अच्छी। 5 राति यात्रा पर पुणी कौटी जीवु। तो यही वीडियोटी मु आपण मानू शेयर करूँ। यात्रा जो आम यात्रा करूँ तो सेठी आम यात्रा सारी पुणी अन्य डिस्ट्रिक्ट हो से डिस्ट्रिक्ट अन्य जगार हम शिफ्टिंग करता हूँ। तो शिफ्टिंग दिन वीडियो मु आपण मानू शेयर करुँची। वीडियोटी केमिति लागला कमेंट माध्यम जणाइए। तो डेरी करवानी, चलते स्टार्ट करवा वीडियोटी। तो एबे हमें बाहरलु छत्तीसगढ़ रु सोनपुर जीवु। सोनपुर रे आज हमर यात्रा अच्छी। छत्तीसगढ़ काली लास्ट थिला, आज हमर शिफ्टिंग होउजी सोनपुर। हमर बस स्टार्ट हो गलानी। तो एबे समस्ते बस पाखु आसी सारे आउ समस्ते भी रेडी जीवाई। सेठी पहुँचला पर कौन केमती आमर रूम रो व्यवस्था रही रही पहुँचला पर सेठिकार वीडियो मुझे शेयर करी। तो फ्रेंड्स एबे आम आसी पहुँची गलु सोनपुर रामपुर रे। आमर एठी 5 राति यात्रा अच्छी। तो एबे पहुँचलु आम मेंजर आमर विजय भाई बर्तमान रूम दवाई व्यवस्था कले। गाड़ी बैग जीवाई बैग सब जीवाई गाड़ी रेडी सारी। बाबूसान तो अबे बैग ओह्ला चलची। बैग ओह्ला सरले जे जोटी रहिबा कथा मैनेजर अच्छी रूम दवाई समस्ते निज निज रूम को जीवे। रूम रे पहुँची पुणी रेस्ट नहीं कि पुणी 10टा राति 10टा रे पुणी प्रोग्राम स्टार्ट हो। मिनिमम बर्तमान लगी अध घंटा पर समस्ते निज निज रूम को जीवे। बर्तमान आमर विजय भाई रूम देखी चलती किए कौ रूम रे रहिबे। एबे ऑटो आसीगला।
ଲେବର ମାନେ ଭିଡ଼ିଓ କରୁଛୁ କାମ କରୁଛୁ। ଏବେ ଅଟୋ ଲାଗି ଚାଲିଲାଣି। ଅଟୋର ସବୁ ବ୍ୟାଗ୍ ବର୍ତ୍ତମାନ ଲୋଡ଼ ଚାଲିଛି। ସମସ୍ତେ ଗୋଟେ ଗୋଟେ କରି ଯିବେ। ଇଏ ହେଉଛନ୍ତି ଆମର ଜଣେ ଭଲ ଡ୍ୟାନ୍ସର ଭାଇ, ଅଜୁ ଭାଇ। ଭଲ ଡ୍ୟାନ୍ସ କରନ୍ତି। ଡ୍ୟାନ୍ସ ପିଲାମାନେ ସବୁ ରୁମକୁ ଯିବା ପାଇଁ ରେଡ଼ି ହେଇଗଲେଣି। ସବୁ ଡ୍ୟାନ୍ସ ବ୍ୟାଚଲର ପୁଅମାନଙ୍କୁ ଗୋଟାଏ ବଡ଼ ହଲ୍ ଦିଆଯାଇଛି। ଆଉ ସେ ହଲ୍ର ସବୁ ବ୍ୟାଚଲର ପୁଅମାନେ ରହିବେ। ଆଉ ଫ୍ୟାମିଲି ବାଲାଙ୍କ ପାଇଁ ସମସ୍ତଙ୍କ ପାଇଁ ସିଙ୍ଗିଲ୍ ରୁମ୍ ଆମର ରହିଛି। ସବୁ ସିଙ୍ଗିଲ୍ ରୁମ୍ ବିଜୟ ଭାଇ ଆମ ରୁମ୍ ମ୍ୟାନେଜର। ତ ସମସ୍ତଙ୍କୁ ସିରିଏଲ୍ ବାଇ ସିରିଏଲ୍ ରୁମ୍ ଦେଇ ଚାଲିଛନ୍ତି। ତ ଏବେ ଆମର ବସ୍ ଅଲୋଡ଼ ସରିଗଲା। ବ୍ୟାଗ୍ ଯେତେ ସବୁ ଅଲୋଡ଼ ହେଇଗଲା। ଏବେ ଅଟୋରେ ଲୋଡ଼ିଂ ଚାଲିଛି। ସମସ୍ତେ ସିରିଏଲ୍ ବାଇ ସିରିଏଲ୍ ସମସ୍ତେ ଯିବେ। ଗ୍ୟାରେଜ ଦୋକାନ ଅଛି ଦେଖନି ସେଇଠି ପଛକୁ ଟିକେ ଯୋଉ ଛକଟା ପୁରା ଆମର ପଛକୁ ଏଟା ଓଲା ଦମାନେ ସବୁ କିରେ ଲଗାଡେ ଆଉ ତ ଓଲାଟା ତ ଧରୁଛୁ କଣ ये होउଛନ୍ତି ଆମ ରୁମ୍ ମ୍ୟାନେଜର ବିଜୟ ଭାଇ। ସମସ୍ତଙ୍କୁ ରୁମକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ଡ୍ୟାନ୍ସ ଝିଅମାନେ ଏହାପରେ ଯିବେ। ତାଙ୍କ ପାଇଁ ବ୍ୟାଚଲର ଝିଅମାନଙ୍କ ପାଇଁ ଗୋଟାଏ ରୁମ୍ ହୋଇଛି। କାଲି କାଲି ଯେମିତି ଲାଗି ନଥିଲା କାଲି ଯୋଉଠି ଲାଗିଥିଲା କାଲି ଯୋଉଠି ଲାଗିଲା ଆଉ କିଛି ଯାଇଛି କି ମୁଁ ସବୁବେଳେ ଏମିତି ଚାପା ଆଜି ଆଇ ଦେଇ ହାତ ଦେଖି ସେ ତାକୁ ପୂଜା ଭାଇ ଏମିତି ରହି ପଡିଛି ଏଇ ଜିଆର କୋନ ଏଇଟା ଏମିତି କରିଦେ ସେଇଟା ଏମିତି ଚାଲୁଛି ମାନେ ଆଗକୁ ଯୋଉ ଘଟଣାଟା ହବ ସେଇ କଥା କୁଆ ଆଉ ସମତ ନଇ ଏମିତି ଚାଲୁଛି ଏଇ ବର୍ଷା ବା ଆମେ ସମତ ନଇ ତ ଏବେ ଆମକୁ ରୁମ୍ ମିଳିଯାଇଛି। ଆଉ ଆମେ ବର୍ତ୍ତମାନ ତିନିଟା କପୁଲ ଫ୍ୟାମିଲି, ତିନିଟା ଫ୍ୟାମିଲି ଗୋଟାଏ ବଡ଼ ଘର ଅଛି। ଆଉ ସେ ଘର ତିନିଟା କ୍ୱାର୍ଟରରେ ଆମର ତିନିଟା ଫ୍ୟାମିଲି ରହିବା ପାଇଁ ବର୍ତ୍ତମାନ ବିଜୟ ଭାଇ ସେଠି ନେଇଯାଉଛନ୍ତି ଅଟୋରେ।
ଏଇଠି ଆମର ରହିବା ପାଇଁ ବ୍ୟବସ୍ଥା ହେଇଛି। ଗୋଟାଏ ବଡ଼ ହଲ୍, 3-4ଟା କ୍ୱାର୍ଟର ଅଛି। 4ଟା କ୍ୱାର୍ଟରରେ ସମସ୍ତଙ୍କୁ ଗୋଟାଏ ରୁମ୍ ଦିଆଯାଇଛି। 3ଟା କପୁଲ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଘର ଗୁଡ଼ା ତ ସବୁ ଯେମିତି ହେଇଛି ସଫା କରିବାକୁ ପଡ଼ିବ। ତ ଯାତ୍ରା ସିଟିଂ ଆପଣମାନେ ତ ଦେଖିଲେ, ଏଇଭଳି ଥାଏ ଆମ ଯାତ୍ରା କଳାକାରମାନଙ୍କର ଜୀବନ। ସବୁଆଡ଼େ ଆମେ ତ ଓଡ଼ିଶା ସାରା ବୁଲି ଯାତ୍ରା କରିଥାଉ। ତ ଏମିତି ଆମ ଯାତ୍ରା କଥା ଜାଣିବା ପାଇଁ ଚାନ୍ଦ୍ କ୍ରିଏସନ୍ ଅଫିସିଆଲ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଗକୁ ଆହୁରି ନୂଆ ଭିଡ଼ିଓ, ଭଲ ଭିଡ଼ିଓ ମୁଁ ଛାଡ଼ିବି, ସେୟାର କରିବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ।